ए दृश्य हूँ रायगढ़ जिला काशीपुर ब्लॉक गोरखपुर पंचायत गुमरापुट गाँव जहाँ बयान करुच्ची सरकारी योजनार बास्तवता को गाँव में ना अच्छी जोगाजोग रास्ताघाटर सुविधा ना अच्छी पानी जल दीर्घ वर्ष धरी एही गाँ लोके पहाड़ एवं जंगल घेरा मध्य रही आसुचंती किंतु आज भी मौलिक सुविधा कहले से पाखरे केवल बिजुली छड़ा आउ किछि पहुंची नहीं गाँव को आसवाक पहाड़िया माटी रास्तारे आसवाक पड़ुची गाँव में भी पानी ना किसी ना बाबू कि असुविधा रही जाऊ बोरींग ना कि ना बेस नल पानी खाऊ ଏତେ ଗେନ୍ଦିଆ ପାଣିରେ ଖାଉଛୁ ତିନି ଚାରି ଖଣ୍ଡର ଗେନ୍ଦିଆ ଆସୁଛି ସେ ପାଣି ଆମେ ଖାଉଛୁ ଆଜ୍ଞା ଆର ପାଣି ନାହିଁ ରାସ୍ତା ନାହିଁ ଆରୁ ଚାଉଳ ପାଇ ଗଲେ ଆମେ ଚାଲି ଚାଲି ଯାଉଛୁ ବହି ଚାଲି କରି ଆସୁଛୁ ଚାଉଳ ବହି କରି ଆସୁଛୁ ଘରକୁ ରାସ୍ତା ନାହିଁ ଆରି ପାଣି ବି ନାହିଁ ଆମେ ବସ୍ତରେ ଆମେ କଷ୍ଟରେ ଆମେ ବଞ୍ଚିଛୁ ହେଲା କୋଉ ସୁବିଧା ଆମକୁ କରୁନାହାନ୍ତି ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଏଠାରେ ସାତ ସପନ ଗାଁରେ ଥିବା ଗୋଟିଏ ନଳକୂପରୁ ବାହାରୁନି ପାଣି ଫଳରେ ବାଧ୍ୟ ହୋଇ ଲୋକେ ଝରଣାର ପ୍ରଦୂଷିତ ପାଣି ବ୍ୟବହାର କରୁଛନ୍ତି ରାତି ପାହିଲେ ଲୋକେ ଝରଣାକୁ ଯାଇ ପାନୀୟ ଜଳ ଆଣୁଥିବା କହିଛନ୍ତି ଗାଁରେ ଆମ୍ବୁଲାନ୍ସ ଗୋଟେ ଆସୁନାହିଁ ଆଜ୍ଞା ସରକାର ସାହାଯ୍ୟ ଦେଲେ ବି ହେଲେ ରାସ୍ତାଘାଟ ଭଲ ନାହିଁ ବୋଲି ହେଲେ ଡେଲିଭର ଝିଅମାନଙ୍କୁ ନେବୁ ବୋଲେ ବି କୋଉ ଗାଡ଼ି ଆସୁନାହିଁ କିଏ ଭୟ କରି ନେବାଟା ଏକା ପୁଅ ଝିଅ ବି କଷ୍ଟ ଏକା ପାଇବେ ହେଲେ ମଲେ ମରିଯିବାଟା ସିନା ଆରେ ଭଲ ପାଇବାଟା ନାହିଁ ଏ ଗାଁରେ ମାନେ ଆମକୁ କେଉଁ ସରକାର ଆମକୁ ଦେଖି ଦେଖୁନାହାନ୍ତି ଇଲେକ୍ସନ୍ ଆଇଲେ ଆଜ୍ଞା ସବୁ ଲୋକ ନେଇକି ସମସ୍ତଙ୍କୁ ଏଟା କରିଦେବୁ ସେଟା କରିଦେବୁ ବୋଲି ସବୁ ଲୋକ କହୁଛନ୍ତି ଆରେ କହିଲା ବେଳେ କହିଦେଉଛନ୍ତି ସବୁ ଇଲେକ୍ସନ୍ ସରିଗଲେ କିଏ ଆମକୁ ପଚାରୁନାହାନ୍ତି ରାଜ୍ୟ ସରକାର ଆଦିବାସୀଙ୍କ ବିକାଶ କଥା କହୁଛନ୍ତି କିନ୍ତୁ ଗ୍ରାଉଣ୍ଡରେ ଇଏ ହେଉଛି ବିକାଶର ବାସ୍ତବତା କେବେ ପ୍ରଶାସନ ଏବଂ ସରକାରଙ୍କର ଏହି ଦୁର୍ଗମ ଅଞ୍ଚଳ ପ୍ରତି ନଜର ପଡ଼ିବ ତାହା ସମୟ ହିଁ କହିବ ମୌଳିକ ସମସ୍ୟାରୁ ବଞ୍ଚିତ ଘୁମରାପୁଟ ବାରମ୍ବାର ପ୍ରଶାସନ ନିକଟରେ ରାସ୍ତା ପାଣି ପାଇଁ ଦାବି କଲେ ମଧ୍ୟ ତାଙ୍କ କଥାକୁ କେହି ମଧ୍ୟ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି ତେବେ ପ୍ରଶାସନର ନଜର କେବେ ଘୁମରାପୁଟ ଗ୍ରାମବାସୀଙ୍କ ଉପରେ ପଡ଼ୁଛି ତାହା ସମୟ ହିଁ କହିବ କାଶୀପୁରରୁ ରାଜେଶ କୁମାର ପାତ୍ର ଅର୍ଗସ୍ ନ୍ୟୁଜ୍